ଏଆଇସିସିରେ ବଡ଼ ପରିବର୍ତ୍ତନ, ବିରୋଧୀଙ୍କୁ କୋଣଠେସା, ଆନୁଗତ୍ୟଙ୍କୁ ପୁରସ୍କାର, ବଦଳିଲେ ପ୍ରଭାରୀ, ମହାସଚିବ ଓ ସିଡବ୍ଲ୍ୟୁସି କାର୍ଯ୍ୟକର୍ତ୍ତା। ଓଡ଼ିଶାରେ ବି ପିସିସି ପରିବର୍ତ୍ତନର ଆଭାସ। କଂଗ୍ରେସ ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ, 9 ମହାସଚିବଙ୍କ ସହ 17 ପ୍ରଭାରୀ ଓ 22 ସିଡବ୍ଲ୍ୟୁସି କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା ହୋଇଛି। ବଡ଼ କଥା ହେଉଛି, ଗତ ସିଡବ୍ଲ୍ୟୁସି ବୈଠକରେ ବିଦ୍ରୋହର ସ୍ୱର ଉଠାଇ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିଥିବା ଗୁଲାମ ନବୀ ଆଜାଦଙ୍କୁ ମହାସଚିବ ପଦରୁ ହଟାଯାଇଛି। ସେପଟେ ରାହୁଲ ଗାନ୍ଧୀଙ୍କ ଘନିଷ୍ଠ କୁହାଯାଉଥିବା ରଣଦୀପ ସୁରେଜୱାଲାଙ୍କୁ ମିଳିଛି ମହାସଚିବର ଦାୟିତ୍ୱ। ଏହି ତାଲିକାରେ ଜିତେନ୍ଦ୍ର ସିଂ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ନାଁ ମଧ୍ୟ ରହିଛି। ଏହାରି ଭିତରେ ବଦଳିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଜିତେନ୍ଦ୍ରଙ୍କ ବଦଳରେ ତାମିଲନାଡୁ ସାଂସଦ ଡି ଏ ଚେଲାକୁମାରଙ୍କୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଚେଲାକୁମାର ଜଣେ ସ୍ୱଚ୍ଛ ନେତା ହୋଇଥିବାରୁ ତାଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ସୁଦୃଢ଼ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା। ଚେଲାକୁମାର ଜଣେ ସଚ୍ଚୋଟ ଏବଂ ସମର୍ପିତ ବ୍ୟକ୍ତି, ଜଣେ ଇମାନଦାର ବ୍ୟକ୍ତିତ୍ୱ, ବହୁ ସୁସଂଗଠକ। ତାଙ୍କର କାର୍ଯ୍ୟବଳୀ ମୁଁ ଦେଖିସାରିଛି। ସେ ନିଶ୍ଚିତ ଭାବରେ କଂଗ୍ରେସକୁ ଓଡ଼ିଶାରେ ତିଆରି କରିବା ପାଇଁ ବହୁତ ଦୃଢ଼ ପଦକ୍ଷେପ, ଯେତେ କଥା ହେଇଛି ବିଶୃଙ୍ଖଳାକୁ ବରଦାସ୍ତ କରିବାର ଉଚିତ ନୁହଁ। ସେ ମେସେଜ୍ ବହୁତ ଦିନ ତଳରୁ ହାଇକମାଣ୍ଡ ଦେଇ ଆସୁଛନ୍ତି। ଓଡ଼ିଶା କ୍ଷେତ୍ରରେ ସେ ହେବ, ସବୁ କ୍ଷେତ୍ରରେ ସେ ହେବ। ପ୍ରଭାରୀ ପରିବର୍ତ୍ତନ ପରେ ପୁଣି ଜୋର ଧରିଛି ପିସିସି ପରିବର୍ତ୍ତନର ଚର୍ଚ୍ଚା। ଦୀର୍ଘ ଦିନ ଧରି ପିସିସି ପରିବର୍ତ୍ତନ ନେଇ ଦାବି ହୋଇଆସୁଥିବା ବେଳେ ଏଆଇସିସିର ନବକଳେବର ପିସିସି ପରିବର୍ତ୍ତନର ଆଭାସ ଦେଇଛନ୍ତି। ତେବେ ପିସିସି ଦୌଡ଼ରେ 17 ଜଣ ନେତାଙ୍କର ନାମ ଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ଯାହାର ପରିବର୍ତ୍ତନ ଆବଶ୍ୟକ ଶୀଘ୍ର କରାଯାଉ ବୋଲି ସୁର କହିଥିବା ବେଳେ ଖୁବ୍ ଶୀଘ୍ର ଜିଲ୍ଲା ଓ ବ୍ଲକ ସ୍ତରରେ ପରିବର୍ତ୍ତନ ହେବ ବୋଲି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ମଧ୍ୟ କହିଛନ୍ତି। ସେପଟେ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ଥିବା ହାଇକମାଣ୍ଡ ଅନୁଭବ କରିପାରୁଥିବା କହି ନିରଞ୍ଜନ ଉପରକୁ ତେର୍ଛା ବାଣ ମାରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଆମର ପ୍ରାୟ 17 ଜଣ ରେସ୍ରେ ଅଛନ୍ତି। ମୁଁ କେମିତି ଅଛି, ତାରାବାହିନୀ ପତ୍ରୀ ଅଛି, ଜୟଦେବ ଜେନା ଅଛି, ଅନ୍ତ ସେଠୀ ଅଛି, କିନ୍ତୁ ଆମ ରାଜ୍ୟରେ ଯଦି ସେ କିଛି ପରିବର୍ତ୍ତନ କରିବେ ଆମର ଆପତ୍ତି ନାହିଁ। ଯଦି ନିରଞ୍ଜନ ପଟ୍ଟନାୟକଙ୍କୁ ରଖିଲେ ଆମେ ତାଙ୍କୁ ଧରି କାମ କରିବୁ। ବ୍ଲକ କଂଗ୍ରେସ କମିଟି ତ ଏଇନା ଆରମ୍ଭ ହେଇନି, ଆମେ ଡିସିସି ପ୍ରେସିଡେଣ୍ଟର ଲିଷ୍ଟ ଅଲମୋଷ୍ଟ ଫାଇନାଲ ହେଇଯାଇଥିଲା, ତାର ମୋହର ଲାଗିବାକୁ ଯାଉଥିଲା। ମୋତେ ଏବେ ପରିବର୍ତ୍ତନ ହେଲା ପରେ ମୋତେ ଲାଗୁଛି ଆମ ନୂଆ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଯେଉଁ ଅଛନ୍ତି ଡକ୍ଟର ଏ ଚେଲା କୁମାର, ତାଙ୍କେ ତର୍ଜମା କରିବେ, ତାପରେ ଡକ୍ଟର ଜିତେନ୍ଦ୍ର ସିଂ ସହିତ ତାଙ୍କେ ଆଲୋଚନା କରିକିନା, ବାକି ଯେତେ ସିନିୟର ଲିଡର୍ସ ଅଛନ୍ତି, ପିସିସି ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାରେ, ସମସ୍ତେ ଆଲୋଚନା କରିକିନା ସେ ଡିସିସି ଲିଷ୍ଟଟା ଫାଇନାଲ କରିବେ ମୋତେ ଲାଗୁଛି। ମୁଁ ଭାବୁଛି ପରିବର୍ତ୍ତନର ଆବଶ୍ୟକତା ନିଶ୍ଚିତ ଭାବରେ ହାଇକମାଣ୍ଡ ଉପଲବ୍ଧି କରୁଥିବେ, ଯେଉଁଠି ଯାହା ଆବଶ୍ୟକତା ପଡ଼ିବ ପରିବର୍ତ୍ତନର, ଏବଂ ସେ ଅନୁସାରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଓଡ଼ିଶାରେ ମଧ୍ୟ ଆମେ ଆଶା କରିବା ଓଡ଼ିଶା ସାଂଗଠନିକ କ୍ଷେତ୍ରରେ ବହୁତ ପରିବର୍ତ୍ତନ ହେବ ଏବଂ ତାହା ପରିବର୍ତ୍ତନର ସୁଯୋଗ ଆମେ ନେବା ଦରକାର। କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀଙ୍କ ଅନ୍ତରୀଣ ଅଧ୍ୟକ୍ଷ ଅବଧି ବୃଦ୍ଧି ପରେ ହଠାତ୍ ଏଆଇସିସିରେ ରାତି ଅଧିଆ ଅଦଳ ବଦଳ, ବଡ଼ ପରିବର୍ତ୍ତନ ଆଡ଼କୁ ଇସାରା କରୁଛି। ତେବେ ରାଜ୍ୟରେ ପ୍ରଭାରୀ ପରିବର୍ତ୍ତନ ପରେ ଯେକୌଣସି ମୁହୂର୍ତ୍ତରେ ପିସିସି ବଦଳିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଥିପାଇଁ କିଛି ନେତା ବି ଲବି ଆରମ୍ଭ କରିଦେଇଛନ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।